ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ସେଥିପାଇଁ ମୁଁ ଠାକୁର ଦେଖିବା ପାଇଁ ଯାଇଥିଲି। ଏବେ ଠାକୁର ଆସୁଛନ୍ତି ମାନେ ପୋଖରୀ ଚାରିପଟରେ ଡଙ୍ଗାରେ ବୁଲିବା ପାଇଁ। ଆପଣମାନଙ୍କର କେମିତି ଚନ୍ଦନ ପୂର୍ଣ୍ଣିମା ପାଳନ ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆସନ୍ତୁ, ଏବେ ଦେଖିବା ଆମ ଆଡ଼େ କେମିତି ଚନ୍ଦନ ପୂର୍ଣ୍ଣିମା ପାଳନ ହେଉଛି। ଠାକୁର ତ ଏବେ ଡଙ୍ଗାରେ ବସିବା ପାଇଁ ପ୍ରିପେୟାର ହେଇସାରିଲେଣି। ଏଇ ଡଙ୍ଗାଟିକୁ ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇ ଡଙ୍ଗାରେ ବସିକି ଠାକୁର ପରିକ୍ରମା କରିବେ ପୋଖରୀ ଚାରି। ହଁ ଆଜ୍ଞା, ଏପଟେ ଠାକୁର ଆସିବା ଖୁସିରେ ମାନେ ଲୋକମାନେ ବାଣ ଝରଝରି ସବୁ ଫୁଟଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ଆକାଶରେ କେତେ ସୁନ୍ଦର ସୁନ୍ଦର ମାନେ ବାଣ ଫୁଟୁଛି। ଆଉ ଲୋକମାନଙ୍କର ଭିଡ଼ ବହୁତ ଥିଲା ଆଉ ମୁଁ ବି ତାଙ୍କମାନଙ୍କ ସହିତ ଦେଖିବା ପାଇଁ ଆସି ଏଠାରେ ଠାକୁର ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଯାଇଥିଲା। ଫାଇନାଲି ଠାକୁର ଦର୍ଶନ ପରେ ଆମେ ପେଟ ପୂଜା କରିବା ପାଇଁ ଭଲ ଦୋକାନଟିଏ ଖୋଜୁଥିଲୁ। ଆପଣମାନେ ଦେଖିପାରୁଛନ୍ତି ତ, କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ପଡ଼ିଛି। ବହୁତ ପ୍ରକାର ମାନେ ଖାଇବା ଜିନିଷ ମିଳୁଥିଲା। ମୁଁ ଗୋଟେ ଆଇସ୍କ୍ରିମ୍